କହିଥିଲି ମନେ ଅଛି ନା ନାଇଁ ବା? ରାତି ତ ରାତି ଦିନ ବେଳେ ବି ଏ ଘରୁ ସେତିକି ଗୋଡ଼ କାଢି ପାରିବନି, ବୁଝିଲ? ହଁ ବୁଝିଲି ଯେ କିନ୍ତୁ କିଛି ନାହିଁ। ମୁଁ ନାହିଁ ବୋଲି ମାନେ ତୁମେ କୁଆଡେ ବି ଯାଇପାରିବନି। ଯାହା କରିବାର ଅଛି ଏ ଘରେ ବସି କର। ଆଚ୍ଛା ସୁଲୁ, ମତେ ଗୋଟେ କଥା କହିଲ, ତମେ ମୋର ସ୍ତ୍ରୀଟି? କାଇଁ ତୁମକୁ କଣ ପ୍ରମାଣ ଦରକାର? ଛାଡ଼ ମୁଁ, ତମେ ମତେ ଆଗ ପରିକା ଭଲ ପାଅ। ଆଉ ଯଦି ଭଲ ପାଉଥାନ୍ତ ତାହେଲେ କଣ ଏଇ ଚାରି କାନ୍ଥ ଭିତରେ ତମେ ମତେ ବାନ୍ଧିକି ରଖିଥାନ୍ତ? ଏ ଟିକେ ବାହାରକୁ ବି ବୁଲିବାକୁ ଛାଡ଼ନ୍ତନି? ଆଚ୍ଛା, ତମେ ତାହେଲେ ବୁଲିବାକୁ ଚାହୁଁଛ? ନାଇଁ, ହଉ ତାହେଲେ ଯାଅ। ସତ କହୁଛ ସୁଲୁ, ମୁଁ ଜାଣିଥିଲି ତମେ ନା ବହୁତ ଭଲ। ହଉ ମୁଁ ଆସୁଛି। ହଁ ଶୁଣ, ଏ ଦ୍ୱାର ନୁହଁ ସେ ଦ୍ୱାର ନୁହଁ, ତାଠୁ ବେଶୀ ଦୂର ନୁହେଁ। ଯଦି ଯାଇଥିବ ନା ନା ଜମା କୁଆଡେ ଯିବି, ଏଇଠୁ ଆଉ ବାହାରକୁ ପାଦ ବି କାଢିବି। ହଁ ମୁଁ ଏଇ ଝରକା ପାଖରୁ ଦେଖୁଛି ଯେ। ଭାରିଯା ବାବୁ ହେଇ ଯେବେ କାବୁ କଲା ମତେ ମୁହରେ ମୋରି ଭାରିଯା ଚନ୍ଦ୍ରମଣି ତୁ ମରିଯା ବାବୁ ହେଇ ଯେବେ କାବୁ କଲା ମତେ ମୁହରେ ମୋରି ଭାରିଯା ଚନ୍ଦ୍ରମଣି ତୁ ମରିଯା ବସିଥିଲି ଯେବେ ଦିନେ ବେଦିରେ ହୋଇ ମୁଁ ବରର ହୁକୁମ କେତେ ବରର କେତେ ଖାତର ତାଙ୍କ ନିକୁଟି ତା ବାପ କରିଥିଲା କନ୍ୟା ଧାନ କିଏ ବାନ ଜାଣେ କୁହ ବର ଶେଷ କନ୍ୟା ନ୍ୟୁନ ଆରେ ଆଜି ସେଇ କନ୍ୟା ମୋରି ଭାଇଟା ମୋ ଘରେ ମତେ ହୁକୁମ କରୁଛି ବସିଯା ଉଡ଼ିଯା ଚାଲିଯା ରହିଯା ଯା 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 ଏଇ ନମୁନା ଏଇ ମାନେ ଗୋଟିଏ ଭାଇଯା ବିଧାତା ତୁ ମରିଯା ବାବୁ କେତେବେଳେ ଆସିଲୁ? ଆସ ଆସ ଆସ। ବାବୁ ମୁଁ ତ କେତେବେଳେ ଆସିଲିଣି, ତମ ପାଇଁ ଗୋଟେ ଖୁସି ଖବର। ହଁ ଖୁସି ଖବର କଣ କହ? ତୋ ସାନ୍ତାଣୀ ଭିତରେ ବସିଛି, ଟିକେ ଆସ୍ତେ କହ। କଣ କି ସେ ଆସିଛନ୍ତି? କିଏ ବେ? ଉସ୍ମାନ ତାରା। ହଉ ହଉ ବାବୁ ଆସୁଛି। বাবু আমি আপনার জান, আপনার স্বামী উসমান কেমন আছে? আশা করি ভালো থাকবেন। আমিও ভালো, কিন্তু আপনার ছাড়া ততটা ভালো না। 4 মাস হয়ে আপনার সাথে না দেখা হয়েছে না কথা। আপনার কি আমার কথা মনে পড়ে না? আমার বউ, আমার লাবণ্য, আমার নাচ কিছু মনে পড়ে না? আপনার জন্য কিন্তু আমি অপেক্ষায় উঠি। যদি আসার কথা থাকে আজকে আসুন, আমি নাচবো আপনার জন্য, শুধু আপনার জন্য। আসবেন তো? উসমান তারা এইটি ତୁମ ବୁଲିବା ସରିଲାଣି ନା ନାହିଁ ବା? ହେଇ ଇଏ ଶୁଣୁଛ? ଇଏ ଶୁଣିଲା। ଓ ଆଜି ଏତେ ପ୍ରେମଟା କଣ କଥା ନାହିଁ? ମୋର ତ ଭାରି କପାଳ ମୁଁ ଦେଖୁଛି। କଣ କି ଜାଣିଛ ନା, 4 ଦିନ ହେଇଗଲା ରୋଜ ମୋର ମୁଣ୍ଡ ବୁଲାଏ, ଏ ପେଟ ବି କାଟେ, ଆଉ ଦେହ ଗୋଡ଼ କାହିଁକି ମତେ ଝିମ୍ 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 ମାନେ ଭାରି କଷ୍ଟ। ପୃଥିବୀ ଯାକରେ ଯେତିକି ବି ମାର ସବୁ ତୁମରି ଦେହରେ। ସେ ଯୋଉ ମଦ ଗଞ୍ଜେଇ ନିଆଁ ପାଉଁଶ ସେଗୁଡାକ ଖାଇଥିଲ ନା, ତାହାର ବି ସଦା ସବୁ। ଛି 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 ଛି, ଲୋକମାନେ କେତେ କଥା କହୁଛନ୍ତି। ପଇସା ବି ଗଲା, ଚାକିରି ବି ଗଲା, ହେଲେ ଏବେ ନିଜ ଦେହଟାକୁ ଜଗ। 4 ମାସ ଜଗିକି ବାବୁଙ୍କୁ ଏତେ ଭଲ କରୁ, ତଥାପି ନୂଆ ବିଷାଦ ବାହାର କରୁଛନ୍ତି। ନାଇଁ ମୋ ସେ କଥା ନୁହେଁ ଯେ, ଆଜି ମାଧବାଚାର୍ଯ୍ୟ ଖଡ଼ିରତ୍ନଙ୍କ ସହିତ ମୋର ଟିକେ ଦେଖା ହେଇଥିଲା। ସେ କହିଲେ କି କୁଆଡ଼େ ମୋର କଙ୍କଡ଼ାରେ ଆସିକି ମିଠା ନଦୀର ସପ୍ତାହ ହେଇଛି। ଏଇ ସବୁ ଭିତର ଯୋଉ ତମେ ଦେଖୁନ, ସେଗୁଡ଼ାକ ତାରି ପାଇଁ ନା। କିଛି ଗୋଟେ ପୁଣ୍ୟ କାର୍ଯ୍ୟ କଲେ କହୁଥିଲେ କି ସବୁ ମୋର ଦୋଷଟା ମାନେ କଟି ଯାଇପାରିଛି। ହଁ କଣ କହିଲେ ଖଡ଼ିରତ୍ନେ? ଖଡ଼ିରତ୍ନେ କହିଲେ ମୁଁ ଯିବି ଭୁବନେଶ୍ୱର, ସେଇଠି ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ମୁକ୍ତେଶ୍ୱର, ରାଜାରାଣୀ, ଲିଙ୍ଗରାଜ ଯେତେ ସବୁ ମହାଦେବ ମନ୍ଦିର ଅଛି 3 ଦିନ କରିକି ବୁଲିକି ଆସିବି। ନାଇଁ ତମେ ସେ ଭୁବନେଶ୍ୱର କୁଆଡ଼େ ଯାଇପାରିବ?
ହଁ ଶୁଣ କିଛି ନ ଯାଇ ସେ ଧବଳେଶ୍ୱର ମନ୍ଦିର ଯାଇକି ସନ୍ଧ୍ୟାରେ ଲେଉଟି ଆସିବୁ ଟିକେ। ନା ତା ହେବନି କହିଲି ପା ଏଇଠି ହିଁ ରୁହ। ହଁ ଠିକ କହୁଛ କୁଆଡେ ବୁଲାବୁଲି ପୁଣି କରିବି ଯେ। ହଉ କଟକ ମନ୍ଦିର ଭିତରେ ଯେତିକି ସବୁ କଟକ ସହର ଭିତରେ ଯେତିକି ସବୁ ମନ୍ଦିର ନାହିଁ କି ସେଇଟା ଟିକେ ଦର୍ଶନ କରିବା ସେ କିଛିଟା ଟଙ୍କା ଦିଅ। ନା ନା ତୁମେ ତାହେଲେ ଗୋଟେ କାମ କର ମପୁରକୁ ଡାକି ଦିଅ ବଗିଟା ରେଡି କରିଦଉ କିଛି ନହେଲେ ତମେ ମୁଁ ଯାଇକି ପୂଜା ଦେଇ ଆସିବା ନା କଣ କହୁଛ? ଥାଉ କୁଆଡେ ପୁଣି ବୁଲାବୁଲି କରୁଥିବି ବେମାର ସେମାର ସେମିତିରେ ବି ଅଛି। ଏଇଟା କଲା ପରେ ପୁଣି ନୂଆ ବେମାର ସେମାର ଯଦି କିଛି ବାହାରିବ ତାପରେ ଦେଖ କଥା। ମୁଁ କଣ କହୁଥିଲି କି ମାନେ ମାଧବାଚାର୍ଯ୍ୟ ମତେ ଆଉ ଗୋଟେ ଉପାୟ କହିଥିଲେ ମାନେ କୁଆଡେ ବି ନ ଯାଇକି ଯଦି ମୁଁ ମହାଦେବଙ୍କର ଧାରଣା କରେ ତାହେଲେ ବି ସବୁ ଦୋଷ ତକ କଟିଯିବ। ସେଟା କି ରକମର? ଶୁଣ ମୁଁ କୁଆଡେ ବି ନ ଯାଇ କାହାରି କଥା ବି ନ ଭାବି ବଡ ଗୋଟେ କବଳ ଘୋଡିଏବି ଆଉ ମୁଣ୍ଡ ଆଉଜିକି ଶୋଇପଡେ ହେଲା। କୌଣସି କଥା ନ ଭାବିକି ଯେତେ ସବୁ ଠାକୁର ଦେବତା ନାହାନ୍ତି ସମସ୍ତଙ୍କୁ ସ୍ମରଣ କରେ ସେଥିରେ ସବୁ ଦୋଷ କଟିଯିବ। ବୁଝିପାରୁଛ ନା? ତାହେଲେ ସବୁ ଗ୍ରହ ଆପେ ଆପେ କଟିଯିବ ତ? ପୁରା ପୁରା। କିନ୍ତୁ ଜ୍ୟୋତିଷ ମତେ ଆଉ ଗୋଟେ କଥା ବାରବାର କରିକି କହିଛନ୍ତି ଟଙ୍କା ଦଶଟାକୁ ମୁଣ୍ଡ ତଳେ ରଖିକି ଶୋଇଥିବି ଯେତେବେଳେ ମୋ ଦେହ ଭଲ ହେଇଯିବନି କି ତାପରେ ସେଇ ଟଙ୍କାରେ ହିଁ ବ୍ରାହ୍ମଣ ମାନଙ୍କୁ ଭୋଜନ ଦିଆହବ ଆଉ ଯେତେ ସବୁ ଯଜ୍ଞ ହୋମ ବିଧି ଅଛି କରାଯିବ ତାପରେ ଯାଇ ଯେତେ ଦୋଷ ଅଛି ମୋର ସବୁ କଟିବ। ବୁଝିପାରିଲ ନା? ତମେ ତମେ ଆଜି କିଛି ଖାଇବନି? କଣ କହୁଛ ତମେ ବୁଝିପାରୁନ? ଧାରଣା କଲା ସମୟରେ କିଏ କଣ କିଛି ଖାଏ କି? ଆଜି ଦିନଟା ଯାକ ମୋର ପୁରା ଖାଡ଼ା ଉପାସ ରହିବ ମୁଁ ଟୋପାଏ ପାଣି ବି ମୁହଁରେ ଦେବି। ହଉ ଠିକ ଅଛି ତାହେଲେ ଧାରଣା ଦିଅ। ହଉ ତମେ ଯାଅ। এই শুনো সাবধান রহিব কিন্তু ମୋ ଧାରଣା ଦେବା ସମୟ ଭିତରେ ସେମିତି କୋଠରୀ ଭିତରେ କାହାରି ଖାଇ ନ ପଡେ କିମ୍ବା କାହାରି ପାଟି ନ କରିବ ତାହେଲେ ସବୁ କିଛି କାରଣ ହେଇଥିବ ଆଉ ସବୁ କିଛି ବିଫଳ ହେଇଯିବ। ବୁଝିଲ? ହଉ ଯା। মকরা এই মকরা আগে কোড়ে বলে কি শুন কোড়ে কাম করিমু এই ঠারে গোটে বড় কম্বল ঘোড়ি কি গাঙ্গিরি ভিতরে শোইতু রাতি ঘড়িক সারিকি মু পুଣି লেউটি আসি ଆଉ ଶୁଣ ଖବରଦାର ସେତେବେଳେ ପର୍ଯ୍ୟନ୍ତ ଏଇଠି ହିଁ ଶୋଇଥିବୁ କୁଆଡେ ବି ବାହାରକୁ ଯିବୁନି କହିଦଉଛି। ନା ମୁଁ ପାରିବିନି ମା ସାଙ୍ଗରେ ଗାଲି କରିବି ପୁଣି ଫୋପା ହେବି। ଦେଖିବୁ ନା ଗାଡି ନେଇ ନିଜେ ହଉ ଡର ନା ମୁଁ ମକରା ଭାଇଟା ପରା ମୁଁ ତତେ ଚୁପଚାପ ତାପୁଡା କରୁଥିଲି। ହଉ ଶୁଣ ଏପଟକୁ ଆସ ଶୁଣ ତୁ ବା କହୁଥିଲୁ ତୋ ମାମୁଁ ଘରକୁ କେନ୍ଦ୍ରାପଡା ଯିବୁ ବୋଲି ହେଲା ଏଇ 4 ଟଙ୍କା ରଖ ହେଲା ତତେ 4 ଦିନ ଛୁଟି ଦେ କାଲି ହିଁ ଯିବୁ ତୋ ମାମୁଁ ଘରକୁ ତୋ ପାଇଁ ଗୋଟେ ମୁଁ ବଗି ବି କରିଦେବି ହେଲା କିନ୍ତୁ ମୋ ଭାଇଟା ପରା ଆଜି ଦିନ ଏଠି ଶୋଇଯା।
ହଁ ଏ ତରକାରୀଟା କୋଉଠି ରଖିବି? ହଁ ନେଇଯା ଆମ ଶୋଇବା ଘରେ ରଖିଦବୁ। ବାବୁ ଉଠିଲେ ଖାଇବେ। ହଉ ମା। ଆଚ୍ଛା କଜି ଟିକେ ଶୁଣିଲୁ। ବାବୁ ଧାରଣାରେ ଭଲ ହେଇଯିବେ ତ? ମତେ ତାଙ୍କୁ ଟିକେ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ଲୋ। ଆଚ୍ଛା ଏବେ ବି ତ ରାତି ହେଇଛି କହିଲୁ ଛାଇ କୁଆଡୁ ଆସିବ? ମୁଁ ଘରକୁ ଯାଇ ତାଙ୍କୁ ଦେଖି ଆସିବି ପାଟି ବି କରିବିନି। ସତ୍ୟ ତ ମା ଏବେ ତ ରାତି ହେଇଛି ଛାଇ କୁଆଡୁ ଆସିବ ଯେ? ଆମେ ଗୋଟେ କାମ କରୁ ଆମେ ଯାଇକି ଦେଖି ଆସୁ ଆଉ ତମ ମନଟା ବି ଭଲରେ ହବ। ହଉ ଚାଲ। तू काली तो मामू घर को जीव कहतुलु ना हो नहीं टंका चारिटा ने रखिथा ताकि तो मामू घर जाई बुली आसी बाट खर्च करी खजा किनी खाइ हला आ सुन एठी जा तुमके रोसई घरे बसती हला पार्टी करिबुनी जा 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 तुनी की रोसई घरे बस जा आ राति पाई रानी भाती संजय बड़ी है रानी राती खार मुख से जसुपति से जसुपति संजय बड़ी है रानी राती खार मुख से जसुपति से जसुपति आओ किया सोई छुपे तारे कमर गोरी तो कमर गोरी बाबू तोरा फांसी लाने दे निशा कुमोरी एक मोर रसी कठानी बेका पूरा बोतल पानी मुझेरी चिटानी गई गाना मटन बजा सुन मोर हाकुटी ना कानी गला सांगानी तोरा कुटोरी हाथी रे कुटोरी हाथी ताको जवाब देबी बुलाई छाती संजय बड़ी लाड़ी राती तेज बाबू से जसुपति अरे नगरो उड़े ए वो आसनी ठीक है कहां को किया डर रे सुन मेरा मगरू एने चुपचाप हूँ मार तो सामने जो रही है अच्छी अबे ताऊ बे क्या बोलवा अरे हिम्मत है तो सामने में आसो आसो आता नहीं जाओ अच्छी अजी हे जाऊ हाथा हाथी पाही जाऊ राती मो सादी उस्मान तारा ओ बता कटा कटी मुंडा पसे फटा फटी मो सादी उस्मान तारा से मो पृथ्वी पारा भारी पारा से पासे ही मधु कपसोरा रे धरने में दोस्तों जाने हेले हौ बाजार पहाड़ हेले हेबी
अरे आजी गले काली पुणी जीवी रोजी टका देवी सुना देवी मार भी मौत मो साथी सुमन तारा मो साथी सुमन तारा नीलो पवन तारा दिन दीपहर तारा पांतिया कुमतारा संजोग आकाश तारा मो साथी सुमन तारा से मो प्रीति पारा भारी पारा अरे नमोरा नमोरा कहीं जाओ आज जानी ना तो सामने कुआड़ जानी वाले कभी नु ये तो काठो मूर्ति का बुझल आज नाली पानी बोतल को चाटे पूरा पेटे है जी बुझल अब तो सामने बाप सला ते कुआड़ बुझल आई उठ कौन कहिलु रे मधुआ तो बाप तो सोला हां तो बाप तो सोला ना तू आड़े बोले जे तो छाड़ू कौन कहिलु मो बाप तो सोला तू आड़े जाइथिलु रे जे तीन तो तू आड़े जाइथिलु मधुआ मो बाप तो सोला बाप तो सोला अरे मुंडा रखा कोजी कुआड़ जानी कुआड़ ଏଠି ଶୁଣୁଛ ଦେଖୁଛ ତ କେମିତି ଆମର ସାତେ ଦିନ କେଇଟା ଭିତରେ କେତେ ପରିବର୍ତ୍ତନ ହେଇଗଲାଣି ମ ଆଉ ଏବେ ବି ଏ କାମ ସାନ୍ତାଣୀଙ୍କର ପାଇଁ ସମ୍ଭବ ହେଇଛି। ହଁ ସବୁ ତ ତାଙ୍କରି ପାଇଁ ହେଇଛି ଇଏ ତ ଆମର ଯୋଉ ହେଇନି ଏଠି ସବୁ ସିଏ ହଉଛି ଆମର ମାଦାଣୀଙ୍କର ଆବିଷ୍କାର ପେଣ୍ଟେନ୍ ମେଡିସିନ କଣ ପେଣ୍ଟେନ୍ ମେଡିସିନ? ହଁ ପେଣ୍ଟେନ୍ ମେଡିସିନ ଆପଣମାନଙ୍କର ସିଏ କିମ୍ବା ସେମାନେ ଯଦି ଏ କାମ କରୁଥିବେ ନା ତାଙ୍କ ପାଇଁ ଗୋଟାଏ ମାତ୍ର ଉପଯୋଗ ପେଣ୍ଟେନ୍ ମେଡିସିନ ଏହାକୁ ପ୍ରୟୋଗ କରିବେ ସବୁ ଠିକ ହେଇଯିବ। दुनिया छड़ाए कहानी लताकू छड़ाए छाछुड़ी दुनिया छड़ाए कहानी लताकू छड़ाए छाछुड़ी निशा कब पेटेंट मेडिसिन निशा कब पेटेंट मेडिसिन नुहेनी चनुहे कहानी दुनिया छड़ाए कहानी मदकू छड़ाए छाछुड़ी
मधु केवल पेटेंट मेडिसिन मधु केवल पेटेंट मेडिसिन सतक नुहे कहानी दुनिया छड़ाए कहानी मधु छड़ाए छातुरी চরিত্রের অভিনয় করুন। नमस्कार मैं स्वाति अभिनय नमस्कार ମୁଁ ଆଗ୍ରହ ଜଗନ୍ନାଥନ ଗୁରୁ ମୋ ଚନ୍ଦ୍ରବାବୁ ଅଭିନୟରେ ଅଭିନୟ କରିଛି। नमस्कार मैं राजेंद्र मेहरा धन्यवाद।